ଫୁଟପାଥ ନିର୍ମାଣରେ ଦୁର୍ନୀତି। ଦୁଇ ମାସ ନ ପୂରୁଣୁ ଭାଙ୍ଗି ଗଲାଣି ପାଦଚଲା ରାସ୍ତା। ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ ଟଙ୍କା ଚଳୁ। ସୂଚନା ଅନୁଯାୟୀ ବାଲେଶ୍ୱର ଆଇଟିଆଇ ଛକରୁ ତାମୁଳିଆ ଓଭରବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଓ ଉନ୍ନତିକରଣ ପାଇଁ 5,84,28,000 ଟଙ୍କା ମଞ୍ଜୁର ହୋଇ ପୂର୍ତ୍ତ ବିଭାଗ ପକ୍ଷରୁ କାମ ଆରମ୍ଭ ହେଲା। ଏଥିରୁ 16,00,000 ଟଙ୍କାରେ ଲୋକଙ୍କ ପାଦଚଲା ରାସ୍ତା ବା ଫୁଟପାଥ ନିର୍ମାଣ କରାଯାଇଛି। ହେଲେ ଏହି ନିର୍ମାଣକୁ ଦୁଇ ମାସ ପୂରଣ ନ ହେଉଣୁ ଅବସ୍ଥା ନ କହିବା ଭଲ। କେଉଁଠି ଟାଇଲ୍ସ ଦବିଗଲାଣି ତ କେଉଁଠି ଟାଇଲ୍ସ ବାହାରିଗଲାଣି। କଟା ଯାଇଥିବା ଗଛ ଗଣ୍ଡି ଉପରେ ତରବରିଆ ଭାବେ ଟାଇଲ୍ସ ବିଛା ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଆଜ୍ଞା, ଆପଣ ଦେଖିବେ ସେଥିରୁ ଯେ ସେଟା 4 କୋଟି ଉପରେ ସେଟା ପ୍ରକଳ୍ପଟା, କିନ୍ତୁ ଯେତିକି ଆମେ ତ ସାଧାରଣତଃ ଗୋଟେ ନାଗରିକ ହିସାବରେ ଦେଖୁଛୁ, ଆମେ ତ ଗୋଟେ କୌଣସି ଯନ୍ତ୍ରୀ ନୁହେଁ। ତଥାପି ଆପଣ ଯାଇକି ଦେଖିବେ ସେ ଯେଭଳିଆ କାମ ହୋଇଛି, ସେ କମ୍ ସେ କମ୍ 4,00,000-5,00,000 ଭିତରେ କାମ ହୋଇଥିବ। ଆଉ ଯାହା ବି ହେଇଛି ସେ ଉପୁଡ଼ି ବାହାରିଗଲାଣି। ଯଦି ସାଧାରଣତଃ ସିମେଣ୍ଟ ଯଦି କାଲି ତାକୁ ମରା ହେଇଥାନ୍ତା, ମାଠିଣି ହେଇଥାନ୍ତା, ସିଏ ବି ତାହେଲେ କମ୍ ସେ କମ୍ ଟିକେ ଲାଷ୍ଟିଂ ହେଇଥାନ୍ତା। ସେଭଳିଆ କିଛି ହେଇନି, ସେ ଉପୁଡ଼ି ସବୁ ବାହାରିଗଲାଣି। ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେ ଘୋଷଣା କରିଛନ୍ତି ବାଲେଶ୍ୱର ପାଇଁ 155 କୋଟି ଅର୍ଥ ଯେ ରାଶି ଘୋଷଣା କରିଛନ୍ତି, ସେଇଟା କେଉଁଠି ଲାଗିବ? ଆପଣ ଏଇ ଯେ ନିମ୍ନମାନର ଆମର 16,00,000 ଟଙ୍କାରେ ଯେ ଖର୍ଚ୍ଚ ହେଇକି ରାସ୍ତାଟା ହେଇଛି, ତ ଏଠି କେତେ ଦୁର୍ନୀତି ହେଇଛି ଆପଣମାନେ ଭାବନ୍ତୁ। ଏହା ମାନେ ଦୁର୍ନୀତିରେ ପୁରା ଭରପୁର ହେଇଛି। ଆପଣ ନବୀନ ପଟ୍ଟନାୟକଙ୍କର ଦଳ ପୁରା ଲୋକଙ୍କରକୁ ମାରିବା ପାଇଁ ରହିଛନ୍ତି। ଅନ୍ୟପକ୍ଷେ ଏହି ରାସ୍ତା ନିର୍ମାଣରେ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ବାସିନ୍ଦା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫୁଟପାଥ ରାସ୍ତାଠାରୁ ଟିକେ ଉଚ୍ଚରେ ରହିବା କଥା, କିନ୍ତୁ ଏଠାରେ ରାସ୍ତା ସହିତ ସମାନ୍ତରାଳ ଭାବେ ନିର୍ମାଣ ହୋଇଛି ଫୁଟପାଥ, ଯାହାଫଳରେ ଲୋକଙ୍କ କାମରେ ଆସୁନି ଏହି ଫୁଟପାଥ। ତେବେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଠିକାଦାର ପ୍ରତି ଥିବା ଅହେତୁକ ଅନୁକମ୍ପା ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ନେଇ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେ ଗୋଟେ ଗୋଟେ ଜାଗାରେ 1-2 ଫୁଟ ତାକୁ ଚାଲିବା ଅବସ୍ଥାରେ ସେ ତ ନାହିଁ, ସେଠି ମାନେ ଏତେ ଖରାପ ଅବସ୍ଥା ହେଇଛି, ଯାହାକି ଆମର ଗୋଟେ ନମୁନା ହେବ ଯେ ସରକାରଙ୍କର ଏଭଳିଆ ଭାବରେ କାମକୁ କିଏ ତଦାରଖ କରୁଛି, କେଉଁମାନେ ତାଙ୍କୁ କାମ ଦେଉଛନ୍ତି, ଟିକେ ନିଜର ଗୋଟେ ହିତାହିତ ଜ୍ଞାନ ରଖିବା ଦରକାର। ଯେଉଁଠି ବି ଫୁଟପାଥ ହେବ, ଫୁଟପାଥଟା ସେପାରେଟ୍ ଡିମାର୍କେସନ୍ ହେବ, ତା'ର ହାଇଟ୍ ଉପରେ ରହିବ, କାହିଁକିନା ଫୁଟପାଥରେ ଲୋକ ଚାଲିବା ପାଇଁ ଅଛି। ଏବଂ ଫୁଟପାଥରେ ଯଦି ହାଇଟ୍ ନ ହେବ ତାହେଲେ ତାକୁ ବ୍ୟାରିକେଟିଂ କରିକି ଫୁଟପାଥ କରିବା କଥା। ତେଣୁ ଯେଉଁ ଅଫିସର ଏଭଳି ଭୁଲ ଡିଜାଇନ୍ ଦେଇଛନ୍ତି, ସେ ଜଣେ ଉପରିସ୍ଥ ଅଧିକାରୀ ହେଇଥିବେ, ତେଣୁ ତାଙ୍କ ଉପରେ ଆକ୍ସନ୍ ଆଗେ ହେବା ଦରକାର ଯେ ସିଏ କାହିଁକି ଏଭଳି ଭୁଲ ଡିଜାଇନ୍ ହେଲେ ଯାହାଦ୍ୱାରା କି ତିଆରି ହେବାର 2 ମାସ ନ ପୂରୁଣୁରୁ ତା'ର ଭାଙ୍ଗିଗଲା ଏବଂ ସେଇଟା ତା'ର ଅବସ୍ଥା ବର୍ତ୍ତମାନ ନାହିଁ। ଏଥିରେ ଭୁଲ ଡିଜାଇନ୍ ହେଇଛି ଏବଂ ଏଥିରେ ବ୍ୟାପକ ଦୁର୍ନୀତି ହେଇଥିବାର ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନର ଛାତି ଉପରେ ଯଦି ଏଭଳି ଦୁର୍ନୀତି ହେଉଛି, ତାହେଲେ ଜିଲ୍ଲାର ଦୁର୍ନୀତିର ମାତ୍ରା କେତେ ତାହା ଜଣାପଡୁଛି। ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ଦୁର୍ନୀତିଖୋର ଠିକାଦାର ଓ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱରରୁ ସଞ୍ଜୟ କୁମାର ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।